ପ୍ରଚୁର ଅର୍ଥ ରୋଜଗାର କରିପାରିବା ହିଁ ଯୋଗ୍ୟତାର ମାପକାଠି, ନହେଲେ ପାଠପଢ଼ାର କି ମୂଲ୍ୟ? ଏବେ ଆମ ସମସ୍ତଙ୍କ ଭିତରେ ଏହି ଭାବନା ହିଁ ବଳବତ୍ତର। ତେଣୁ ଆମ ଯୁବପିଢ଼ି ମାନସିକ ସ୍ତରରେ ଚାପଗ୍ରସ୍ତ। ଆସନ୍ତୁ ଏଭଳି କଥାବସ୍ତୁକୁ ନେଇ ଶୁଣିବା ଅର୍ଜୁନ ପାଇକରାୟଙ୍କ ରଚିତ ନିଆରା ଗପଟିଏ, ଯୋଗ୍ୟର ପୁଅ। ସରିତ୍ର ବୟସ 25 ଡେଇଁ ଯେତିକି ଆଗକୁ ଆଗକୁ ମାଡ଼ି ଚାଲିଥିଲା, ଗୁଣନିଧିଙ୍କ ବାହାର ଖଟି ସେତିକି କମି କମି ଚାଲୁଥିଲା। ସବୁବେଳେ ସେ ଗୋଟିଏ ପ୍ରଶ୍ନ ବିଭିନ୍ନ ଶୈଳୀରେ, ସରିତି କୁଆଡ଼େ ଲାଗିଲା? ଆରେ ତାକୁ କହୁନ, କିଛି ଗୋଟେ କରୁ, ବୟସ କ'ଣ ବସିଛି? ଓ ଘରୋଇ କମ୍ପାନୀ ଦେଖିକି ମୁଣ୍ଡ କଳେଇ ଦେଉ ଆଗ, ବସିଲେ କ'ଣ ହବ? ତୁମେ ଗୁଣନିଧି କିଛି କହୁନା ବୋଧେ, ପିଲାଟା ବୁଲି ବୁଲିକି ସମୟ ନଷ୍ଟ କରୁଛି, ଭବିଷ୍ୟତରେ କ'ଣ କରିବ? ଏତେ ପାଠ ପଢ଼ାଇ କି ଲାଭ ହେଲା କହିଲ? ତୁମେ ଗୁଣନିଧି କେଉଁଠି କାହାକୁ ଧରାଧରି କରିକି ଚେଷ୍ଟା କରନ୍ତ କି? ଏସବୁ ଶୁଣି ଶୁଣି ଗୁଣନିଧି ବ୍ୟସ୍ତ ହୋଇପଡ଼ିଥିଲେ। ସତ କଥା ହେଉଛି, ସରିତ୍ର ଚାକିରି ନେଇ ଗୁଣନିଧି ଯେତିକି ବ୍ୟସ୍ତ ନଥିଲେ, ସାଙ୍ଗସାଥିମାନଙ୍କ କଥା ତାଙ୍କୁ ବେଶୀ ବିବ୍ରତ କରୁଥିଲା। ଇଞ୍ଜିନିୟରିଂ ପାସ୍ କରିବା ପରେ MBA କରିଛି ସରିତ୍ର, ଚାକିରି ହେଇନି ବା ପାଉନି ବୋଲି ସେ କେବେ ମାନସିକ ସ୍ତରରେ ଭାଙ୍ଗି ପଡ଼ିନି, ବରଂ ସବୁବେଳେ ହସ ଖୁସିରେ ବୁଲୁଛି, ସାଙ୍ଗମାନଙ୍କ ସହ କ୍ଷତି କରୁଛି। ହଁ, ସେମାନେ ମିଶିକି ମଝିରେ ମଝିରେ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କରୁଛନ୍ତି, ସେଥିରୁ ଯାହା କିଛି ପାଉଛନ୍ତି, ନିଜ ଖର୍ଚ୍ଚ କରିବା ସହ ଗରିବ ଗୁରୁବାଙ୍କ ସେବାରେ ବି କିଛି ଲଗାଉଛନ୍ତି। ଏହି ପ୍ରଶଂସା କରୁ କି ନ କରୁ, ଗୁଣନିଧି ମନେ ମନେ ଖୁସି ହୁଅନ୍ତି। ସେ କିଛି କହୁନଥିଲେ ବି ବେଳେବେଳେ ସ୍ତ୍ରୀ ସୁନିତା କହୁଥିଲେ, ହଇରେ ଆଉ କେଇ ଦିନ ବୋଉ ହାତରୁ ପଇସା ନେଇ ବାହାରେ ବୁଲିବୁ? ହସି ଦିଏ ସରି, ସୁନିତାଙ୍କୁ ଛିଡ଼ୁଲି ହେଇକି କୁହେ, ଚାକିରି କାଳ ଯାକ ବାପାଙ୍କୁ ପଇସା ଦେଲୁ, ମୋ ପାଇଁ ଏବେ ପେନ୍ସନ୍ରୁ କେତେଟା ପଇସା ଦେଉଛୁ ଯେ ଗୋଟେ କହିହେଉଛୁ? ଗୁଣନିଧି ମନେ ମନେ ଖୁସି ହେଉଛି, ପିଲାଟା ମାଆର କଥା ଧରୁନି। ଆଜିକାଲି ପିଲା ବାପା ମାଆଙ୍କ ଆକଟ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଟିକିଏ ଟିକିଏ କଥାରେ କ'ଣ ନାହିଁ କ'ଣ କରିବସୁଛନ୍ତି। ପୁଣି ସରିତ କୁହେ, ବାପା ତ ଦିନେ କିଛି କହୁନାହାନ୍ତି, ତୋର ଏତେ ଚିନ୍ତା କାହିଁ ପଡ଼ିଛି କହିବି? ସୁନିତା କହନ୍ତି, ମୁଁ ଆଉ କେତେଦିନ ରାନ୍ଧିବାଡ଼ି ବାପ ପୁଅକୁ ଖୁଆଉଥିବି, ତୋତେ ହାତକୁ ବିହାତ କରିବି କି ନାହିଁ? ପୁଣି ହସି ଦିଏ ସରିତ କୁହେ, ବାପାଙ୍କୁ ତୁ ଯେମିତି ମିଳିଲି ସେମିତି ମୋ ପାଇଁ ଚାକିରି ଆଜିବାଟେ ଯୋଗାଡ଼ କରିଦେ। ଏତେବେଳକୁ ଗୁଣନିଧି ପାଟିଗଲ, ଆରେ ତୁମେ ମାଆ ପୁଅଙ୍କ ଝଗଡ଼ା ଭିତରକୁ ମୋତେ କାହିଁ ଟାଣୁଛ? ସରିତ କୁହେ, ବାପା ଏଇଟା ପରା ମ୍ୟାନେଜମେଣ୍ଟ, ମାଆ ଟିକେ ଖୁସି ହେଇଯାଉ। ସୁନିତା କୁହନ୍ତି, ବାପା ତ ଖଟିବାଲା, ପୁଅ ଆଉ କ'ଣ ହୁଅନ୍ତା, ଯୋଗ୍ୟ ବାପାର ଯୋଗ୍ୟମନ୍ତ ପୁଅ। ଏଇ ଯୋଗ୍ୟତାର ମାପକାଠିକୁ ନେଇ ବେଳେବେଳେ ଗୁଣନିଧି ବିଚଳିତ ହୋଇପଡ଼ନ୍ତି। ତାଙ୍କ ବନ୍ଧୁମାନେ ଭଲ ଚାକିରି କରି ଯୋଗ୍ୟ ହୋଇଗଲେ, ଭଲ ପଢ଼ୁଥିଲେ ବି ପଛରେ ପଡ଼ିଗଲେ ସେ ନିଜେ, ସ୍ୱଳ୍ପ ଦରମାପ୍ରାପ୍ତ ସାମ୍ବାଦିକଟି ହେଇ ଜୀବନ କାଟିଲେ। ପ୍ରଚୁର ଅର୍ଥ ରୋଜଗାର କରିପାରିବା ଯୋଗ୍ୟତାର ମାପକାଠି ବୋଲି ବୁଝିବା ବେଳକୁ ତାଙ୍କ ବୟସ ସରିଯାଇଥିଲା। ଆଜି ତାଙ୍କ ପୁଅ ସରିତ ସେଇ ଆଡ଼କୁ ମୁହାଁଇଛି। ବନ୍ଧୁମାନଙ୍କ ଭିତରୁ ଅନେକଙ୍କ ପୁଅ ବିଦେଶରେ, କାହା ପୁଅ ବଡ଼ କମ୍ପାନୀରେ ବାର୍ଷିକ 25-30 ଲକ୍ଷ ପ୍ୟାକେଜରେ ଚାକିରି ପାଇଛି, କାହା ପୁଅ ବ୍ୟାଙ୍କ ଅଫିସର ତ କାହା ପୁଅ ପ୍ରଶାସନିକ ଅଧିକାରୀ, କେତେଜଣ ପୁଅ ଝିଅ ବାହା କରିସାରିଲେଣି, ଅଥଚ ସରିତିକୁ 28 ପୁରୀ 29 ଚାଲିଲାଣି, ବାରବୁଲା କାମ, ଇଭେଣ୍ଟ ମ୍ୟାନେଜମେଣ୍ଟ କ'ଣ କରୁଛି। ନିଜକୁ ଅନ୍ୟମାନଙ୍କ ସହ ତୁଳନା କଲାବେଳେ ଅବଶ୍ୟ ମନେ ମନେ ଦୁଃଖୀ ହୁଅନ୍ତି ଗୁଣନିଧି। ବନ୍ଧୁମାନେ ନିଜ ନିଜ ପୁଅକୁ ନେଇ ଗର୍ବ କରୁଥିବା ବେଳେ ଗୁଣନିଧି ଚୁପ୍ ରହିବାକୁ ବାଧ୍ୟ ହୁଅନ୍ତି। ସକାଳୁ ସକାଳୁ ବନ୍ଧୁ ସୋମନାଥଙ୍କ ଫୋନ୍ ବାଜିବା ଦେଖି ଗୁଣନିଧି ଭାବିଚିନ୍ତି ହେଲେ, କଲ୍ ରିସିଭ୍ କରିବେ କି ନାହିଁ ଭାବୁ ଭାବୁ ଫୋନ୍ କଟିଗଲା। ଆଜିକାଲି ତାଙ୍କର ଖଟିକି ଯିବା କମିଯାଇଛି, ଗତ ସପ୍ତାହରେ ଯାଇଥିଲେ, ତେଣୁ ସୋମନାଥ ସେଇଥିପାଇଁ ଡାକୁଥିବ। ପୁଣି ଥରେ ମୋବାଇଲରେ ଫୋନ୍ ରିଙ୍ଗ ହେଲା, କଲ୍ ରିସିଭ୍ କଲେ ଗୁଣନିଧି। ସେପଟୁ ବଡ଼ ବିପଦ ହୋଇ ସୋମନାଥ କହିଲେ, ସାଙ୍ଗ ସୁଧୀର ଗତକାଲି ରାତିରୁ ସିଟି ହସ୍ପିଟାଲରେ ଭର୍ତ୍ତି ହୋଇଛି, ପାଖରେ କେହି ନାହାନ୍ତି, ତା ସ୍ତ୍ରୀ ଗୀତା ଏକୁଟିଆ ମୁଣ୍ଡରେ ହାତ ଦେଇ ବସିଛି ହସ୍ପିଟାଲରେ, 3-4 ଜଣଙ୍କୁ ଫୋନ୍ କଲେଣି, କେହି ବାହାରୁ ନାହାନ୍ତି, ତୁ ଟିକେ ଆସନ୍ତୁ କି? ମୁଁ ବାହାରିଛି। ଗୁଣନିଧିଙ୍କ ପାଟିରୁ ବାହାରି ଆସିଲା, ଆରେ ପଚାରୁଛୁ କ'ଣ, ତୁ ଆଗେ ଆଗେ ଚାଲ, ମୁଁ ଯାଇ ପହଞ୍ଚୁଛି। ସୁଧୀରର ଗୋଟିଏ ପୁଅ ଗୋଟିଏ ଝିଅ, ପୁଅ ବିଦେଶରେ,
ଓ ଝିଅ ଦିଲ୍ଲୀରେ। ପୁଅର ବିଦେଶ ଯାତ୍ରା ଦିନ ଖଟିରେ ପାଟିରେ ଆୟୋଜନ କରିଥିଲା ସୁଧୀର। ବହୁ ଖୁସି ଥିଲା, କିନ୍ତୁ ଗୁଣନ୍ଦୀ ତା ଖୁସି ଭିତରେ ଦେଖିପାରୁଥିଲା ଗର୍ବ କେମିତି ଉଠି ମାରୁଛି। ଗୁଣନ୍ଦୀ ବଡ଼ ପାଟିରେ ଡାକି କହିଲେ, ଆରେ ସରିତ, ମୋତେ ଟିକେ ସିଟି ହସ୍ପିଟାଲରେ ଛାଡ଼ିଦେବୁ, ମୋ ସାଙ୍ଗ ସୁଧୀର କାଲି ରାତିରୁ ସେଠି ଭର୍ତ୍ତି ହେଇଛି, ପାଖରେ କେହି ନାହାନ୍ତି, ତା ସ୍ତ୍ରୀଟା ଏକୁଟିଆ। ସରିତ କହିଲା, ଠିକ୍ ଅଛି, ତୁମେ ବାହାରୁ ନା। ଗୁଣନିଧି ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଯିବା ଭିତରେ ସୁମିତାଙ୍କ ପାଖକୁ ଯାଇ ସରିତ କହିଲା, ବୋଉ ଦେଲୁ 500 ଟଙ୍କିଆଟେ, ବାଇକ୍ରେ 100 ଟଙ୍କାର ପେଟ୍ରୋଲ ପକାଇବି, ଆଉ ବାପୁ ପୁଅ କିଛି ଖର୍ଚ୍ଚ କରିବୁ, ଫେରୁ ଫେରୁ କେତେବେଳେ ହେବ କହିହେବ କି, ହସ୍ପିଟାଲ କଥା ନା। ସରିତ ମୁହଁକୁ ଭଲ ଭଲ କରି ଅନେଇ ସୁମିତା କହିଲେ, ଭଲରେ ସମାଜ ସେବା କରିବାକୁ ବାପୁ ପୁଅ ବାହାରି ପଡ଼ିଲ, ମୋଠୁ ଟଙ୍କା ନେବନି କ'ଣ। ବୋଉ ଅନ୍ୟର ବିପଦ ସମୟରେ ଏମିତି କହନ୍ତି, ପୁଣି ତୋ ପାଖରେ ଏସବୁ ଶୋଭା କହୁଛି, ତୁ ଜଣେ ଶିକ୍ଷୟିତ୍ରୀ ଟି। ସବୁଥର ଭଳି ପାଲେବା ଢଙ୍ଗରେ କହିଲା ସରିତ। ପର୍ସରୁ 500 ଟଙ୍କିଆ ନୋଟ୍ଟା ସରିତ ହାତକୁ ବଢ଼େଇ ଦେଇ ସୁମିତା ଗେଲେ ପଳା ଏଠି ମୋତେ ପାଠ ପଢ଼େଇଲା। ହସ୍ପିଟାଲରେ ପହଞ୍ଚାଇବା ବେଳକୁ ସୋମନାଥ ପହଞ୍ଚାଇଥିଲେ। ଗୁଣନିଧିଙ୍କୁ ସୋମନାଥ କହିଲେ, ସୁଧୀରର ଆଜି ଅପରେସନ ଜରୁରୀ, ଗୀତା ଭାଉଜ ଏଠି ଏକୁଟିଆ, ପାଖରେ ଠିଆ ହେବାକୁ କେହି ନାହିଁ, ପୁଅ ଝିଅ ଆସିବା ଯାଏଁ ଅପେକ୍ଷା କରିହେବନି ବୋଲି ଡାକ୍ତର କହିସାରିଲେଣି। ପୁଣି ସୁଧୀରର ଯେଉଁ ଗ୍ରୁପ୍ ରକ୍ତ ଦରକାର ତାହା ରକ୍ତ ଭଣ୍ଡାରେ ନାହିଁ, ସିଧାସଳଖ କୌଣସି ଲୋକଙ୍କଠାରୁ ଯୋଗାଡ଼ କରିବାକୁ ପଡ଼ିବ। ପାଖରେ ଠିଆ ହୋଇ ସବୁ ଶୁଣୁଥିଲା ସରିତ। ଗୀତାଙ୍କ ଉଦ୍ଦେଶ୍ୟରେ କହିଲା, ମାଉସୀ ବ୍ୟସ୍ତ ହୁଅନ୍ତୁ ନାହିଁ, ରକ୍ତ ଟଙ୍କା ପଇସା ଯାହା କିଛି ଦରକାର ସବୁ ଯୋଗାଡ଼ ହୋଇଯିବ, ଆପଣ ଡାକ୍ତରଙ୍କୁ କୁହନ୍ତୁ, ଅପରେସନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେବେ। ଏତିକି କହି ସେ ତା ମୋବାଇଲ ଫୋନ୍ ବାହାର କଲା ଏବଂ କିଛି ଦୂରକୁ ଯାଇ କାହା ସହ କଥା ହେଲା। ସୁଧୀର ତା ଜୀବନରେ ବହୁତ କିଛି କମେଇଛି, ତେଣୁ ଗୀତାଙ୍କ ପାଖରେ ଟଙ୍କାର ଅଭାବ ନଥିଲା, ଥିଲା ଲୋକବଳର ଅଭାବ, ଥିଲା ସେ ସମୟରେ ସମ୍ପର୍କୀୟଙ୍କ ଅଭାବ। ସରିତ୍ର ଫୋନ୍ ପାଇବା ପରେ 10 ଜଣ ଯୁବକ ପହଞ୍ଚିଥିଲେ ହସ୍ପିଟାଲରେ, ସେମାନେ ସବୁ ସରିତ୍ର ଇଭେଣ୍ଟ ମ୍ୟାନେଜମେଣ୍ଟ ଗ୍ରୁପ୍ର ଯୁବକ। 4 ଜଣ ରକ୍ତ ଦେଲେ, ଅପରାହ୍ନ 2 ସୁଦ୍ଧା ସଫଳତାର ସହ ଅପରେସନ ସରିଲା। ସେତେବେଳେ ଯାଏ ସୋମନାଥ, ଗୁଣନିଧି ଓ ଗୀତା ସେମିତି ଉପାସରେ ଅପରେସନ ଥିଏଟର ବାହାରେ ଅପେକ୍ଷା କରିଥିଲେ। ସରିତ କହିଲା, ବାପା ତୁମେ 3 ଯାକ ଯାଅ, କ'ଣ ଖାଇଦେଇକି ଆସିବ, ଆମେ ମଉସାଙ୍କୁ ଜଗିକି ବସିଛୁ, ତୁମେମାନେ ଆସିଲେ ଆମେ ଯିବୁ। ଅନିଚ୍ଛା ସତ୍ତ୍ୱେ ଗୁଣନିଧି ଓ ସୋମନାଥ ବାଧ୍ୟ କରିବାରୁ ଗୀତା ସେମାନଙ୍କ ସହ ବାହାରକୁ ଗଲେ। ସନ୍ଧ୍ୟା ହେଇଆସିଥିଲା, ହସ୍ପିଟାଲ ଲନ୍ରେ ବସିଥିଲେ ଗୁଣନିଧି ଓ ସୋମନାଥ, କିଛି ଦୂରରେ ବସି ଖଟି ଜମେଇ ଦେଇଥିଲେ ସରିତ ଓ ତାର ସୋମନାଥ। ଗୁଣନିଧିଙ୍କ ମୋବାଇଲ ଫୋନ୍ ବାଜିଲା, ଫୋନ୍ରୁ ଶୁଭିଲା ସୁମିତାଙ୍କ ସ୍ୱର। ସେ କହିଲେ, ଭଲରେ ଭଲରେ ସବୁ ସରିଗଲା ବୋଲି ସରିତ କହୁଥିଲା, ହଁ ଶୁଣ, ମୁଁ ତାକୁ କିଛି କହିନି, ଆଜି ତାକୁ ଘରେ ସରପ୍ରାଇଜ୍ ଦେବା, ସତ୍ୟମ ଷ୍ଟିଲ୍ କମ୍ପାନୀ ତାକୁ ସମାଜ ମଙ୍ଗଳ ଅଧିକାରୀ ଭାବେ ନିଯୁକ୍ତି ଦେଇଛି, ଡାକବାଲା ନିଯୁକ୍ତି ପତ୍ରଟି ଆଣି ଘରେ ଦେଇଯାଇଛି। ସୋମନାଥ ବି ଶୁଣିପାରୁଥିଲେ, ଗୁଣନିଧିଙ୍କ ଆଖିରୁ ଆନନ୍ଦାଶ୍ରୁ ଗଡ଼ି ପଡ଼ିଲା। ସୋମନାଥ ତାଙ୍କୁ ଖୁସିରେ କୁମ୍ଭୀ ପକାଇ କହିଲେ, ଗୁଣନିଧି ସରିତ ସତରେ ଗୁଣର ପୁଅ। ଦୂରରେ ବସି ସେମାନଙ୍କୁ ଦେଖୁଥିଲେ ସରିତ ଓ ତାର ସାଙ୍ଗମାନେ। ସରିତ କହିଲା, ଭାଇମାନେ ଦେଖରେ, ସାଙ୍ଗଟି ବଞ୍ଚିଗଲା ବୋଲି ଦୁଇ ବୁଢ଼ା କେମିତି ଖୁସିରେ କୁଣ୍ଡାକୁଣ୍ଡି ହେଉଛନ୍ତି।